ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍ ଶୁଭ ଦୀପାବଳିରେ ଶୁଭାରମ୍ଭ। ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା। ସାର୍ ନମସ୍କାର। ନମସ୍କାର। ମୋ ନାଁ ଦିବାକର ହାଁସଦା, ମୋ ଘର ମୟୂରଭଞ୍ଜର ବାଙ୍ଗିରିପୋଷି ଜିଲ୍ଲାରେ। ମୁଁ ବୁର୍ଲାରେ ରହୁଛି, MBBS ପଢୁଛି। ବୁର୍ଲାରେ MBBS? ଆଜ୍ଞା। ମୁଁ ଅଣ୍ଟା ପେନ୍ ହେଉଛି, କ'ଣ ଖାଇବା କହିଲ? ସାର୍ ଏତେ ମୁଁ ଫାର୍ଷ୍ଟ ଇୟର୍ ବର୍ତ୍ତମାନ ଅଛି, ଏତେ ବିଷୟରେ ମୁଁ ଡାକ୍ତର ମାନେ ଅଣ୍ଟା ଯାଏ ଯାଇନ। ତମେ କେଉଁଠି ଅଛ ବର୍ତ୍ତମାନ, କେଉଁ ସେଇ ଜାଗାରେ କହିବି ପ୍ରୋବ୍ଲେମ୍? ସାର୍ ଆନାଟମି ଫିଜିଓଲୋଜି ଆମେ ନର୍ମାଲ ଯାହା ବଡିରେ ଚାଲେ ସେ ବିଷୟରେ ଆମେ ଜାଣୁଛୁ। ତାପରେ କ'ଣ ଟ୍ରିଟମେଣ୍ଟ ହେଇ ସବୁ ଜାଣିନୁ। ମୋ ଅଣ୍ଟା ପେନ୍ ହେଉଛି, ତମେ ଜାଣିନ ବର୍ତ୍ତମାନ କାହିଁକି ପେନ୍ ହୁଏ? ନହେଲେ କୁହ, କିଛି ଗୋଟେ ନର୍ଭ କମ୍ପ୍ରେସନ୍ ହେଇଥିବ ଆପଣଙ୍କର? ନର୍ଭ କାଟିକି ଫିଙ୍ଗିଦେବା ନା ତାକୁ ସଜେଇବା, କ'ଣ କଲେ ଭଲ ହେଇଯିବ? ଫିଜିଓଥେରାପି ନା, ରିଲାକ୍ସେସନ ପାଇଁ ତ ପେନ୍ କିଲର କି ଅନ୍ୟ କିଛି? ପେନ୍ କିଲର ଖାଇବା ଉଚିତ ନା ଅନୁଚିତ? ସାର୍ ଉଚିତ ତ, ଟେମ୍ପୋରାରି ରିଲାକ୍ସେସନ ପାଇଁ। ବିଦ୍ୟାଳୟ ତମେ ଡାକ୍ତର ହେବା ଅନୁଚିତ, ଏତେ ଅସୁବିଧାରେ ପଡ଼ିଲେ ଡାକ୍ତର କହନ୍ତି ପେନ୍ କିଲର ଖାଇବା ଲାଗି, ସେଇଟା କ'ଣ ଖାଲିଟାରେ ଖାଇବା କଥା ନୁହଁ? ହସୁଛ ଯେମିତି ପେସେଣ୍ଟ ଭଲ ହେଇଯିବ, ହସ ଦେଖିକି ଭଲ ହେବ, ହୃଦୟ ଖୋଲା ହସଟେ ବିଦ୍ୟାରଣ। ଏଇ କଥାଟା ମୁଁ କେବଳ ମୟୂରଭଞ୍ଜିଆଙ୍କ ପାଖରେ ହିଁ ଦେଖେ। ଥ୍ୟାଙ୍କ ୟୁ ସାର୍। ଦିଲ ସେ ମୟୂରଭଞ୍ଜିଆ ନା, ହସ ମାନେ ବାହାରିବ ଏଇଠୁ ବାହାରିବ। ଭୁବନେଶ୍ୱର ଭୁବନେଶ୍ୱର ଯେଉଁଗୁଡ଼ା ରହିଗଲେଣି ବେଶୀ ଦିନ, ସେମାନେ ହସୁଛନ୍ତି ଶୀତ ଦିନ ଓଠ ଫାଟିଲେ ଯେମିତି ହସନ୍ତି, ସେମିତି ଫାଟିବ ତମର ଓଠ। ହଁ, ଟ୍ୟାକ୍ସ ଦେବାକୁ ପଡ଼ିବ। କ'ଣ କରିବ ଭାଇ ଆଜି ଏଠି? ସାର୍ ଗୀତ ଗାଇବି, କଥାରେ ଆପଣ କହିଲେ ସାନ୍ତାଳ ଗୀତ ଶିଖିବା ପାଇଁ ଶିଖିକି ଆସିଛି। ଗାଅ ଦେଖିବା। ଗୋଟେ ଓଡ଼ିଆ ଗୀତ ଗାଇଦିଅ। ହୃଦୟର ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ମୋ ମନର ମାରେ ଖାଣି ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେ ଖାଣି ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ବଢ଼ିଆ ଦିବାକର ତମ ଭଏସ୍, କୋଉଠି ଶିଖିଛ ନା ଏମିତି ମନେ ମନେ? ଏଇ ତ ଏଇ ତ ଦରକାର ଆମକୁ, ଆପେ ଆପେ ଟୋକା ଦେଖନ୍ତୁ କ'ଣ ଖେଳ ନା କୁହନ୍ତୁ କ'ଣ। ମତେ ବହୁତ ବଢିଆ ଲାଗିଲା, ଧନ୍ୟବାଦ। ହଉ ଆସ ଦେଖିବା ଲାଷ୍ଟକୁ। ନେଲେ ମନ ହୁଏ ଦବା ପାଇଁ କିସ୍, ଦେଖ ନେଲେ ମନ ହୁଏ ଦବା ପାଇଁ କିସ୍, ସ୍କୁଟି ଛାଟ କରି ଚାଲି ଗଲେ ହାଟରେ ମାରେ କିଟ୍, ଓ ମାରେ କିଟ୍, ଓ ମାରେ କିଟ୍, ଦେଖ ନେଲେ ମନ ହୁଏ ଦବା ପାଇଁ କିସ୍, ସ୍କୁଟି ଛାଟ କରି ଚାଲି ଗଲେ ହାଟରେ ମାରେ କିଟ୍, ଓ ମାରେ କିଟ୍, ଓ ମାରେ କିଟ୍। ଆମେରିକା ନେବି ତତେ, ଅଷ୍ଟ୍ରେଲିଆ ବୁଲାଇବି, ଥାଇଲାଣ୍ଡରୁ ତତେ ମୁଁ ଚୁଚୁମା କିଣିଦେବି, ଇଂଲଣ୍ଡରେ ତତେ ମୁଁ ପ୍ରପୋଜ ମାରିବି, ଅଲ୍ ଇଣ୍ଡିଆରେ ତତେ ବାହା ମୁଁ ହୋଇବି, ବାହା ତୁ ହୋଇଲେ ମୋତେ ଗିଫ୍ଟ ଦେବି, ତତେ କେତେ ଡେକୋରେସନ ନେପାଳରେ, ରିସେପ୍ସନ ଇଟାଲୀରେ, ମନ ହେଲେ ଚୁକୁ ଚୁକୁ ହନିମୁନ୍ କୋଲକାତାରେ। ବଢ଼ିଆ, କ'ଣ ସଲିଲ ଦେଖାଉଛନ୍ତି ଓଡ଼ିଆ ରିଆପ୍, ଅଣନିଶ୍ୱାସୀ ଗୀତ ଭଳିଆ ଲାଗିଲା। ହଁ ସେଇଟା ଷ୍ଟାଇଲ। ଆପଣ ନିଜର ଏରୋପ୍ଲେନ୍ ଅଛି, ଫ୍ଲାଇଟ୍ ଅଛି କି? ନିଜର ଏରୋପ୍ଲେନ୍ ଅଛି କି? ନା। ଏତେ ଜାଗା ବୁଲିବ କେମିତି? ଥାଇଲାଣ୍ଡରେ ଚୁଚୁମା ଦେବ ଆସି ପୁଣି କଲିକତାରେ କ'ଣ? ମୁଁ ସେତେବେଳେ ପାଖରୁ ଭାବୁଛି ଛୁଆଟା କେଉଁଠି ରହିବ, ଏତେ ବିଗ୍ ବଜେଟ୍ କ'ଣ ଏତେ ଭଲ ପାଇବା? ଆଫ୍ରିକା ନା ମାଲେସିଆ ସିଙ୍ଗାପୁର ପଡ଼ିବ। ଆଚ୍ଛା ବଟ୍ ବହୁତ ଭଲ ଲାଗିଲା, ଭଲ ଲାଗିଲା, ନୂଆ ଥଟ୍। ଆଉ କିଛି ନୁହଁ ସାର, ମୁଁ କଟିଛି, ମୁଁ ଜାଣିଛି ସାର, ପେଟଟା ଟିକେ କ'ଣ କରିବ ପେଟ। ବଢ଼ିଆ ଟିକେ ସାର, ଆଉ ପଳେଇ ଆସ।